ମୁଁ ରାଧାରାଣୀ ଶତପଥୀ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ ଅଟେ। ପିଲାମାନେ ଆଜି ଆମେ ପରିଚୟ ଶ୍ରେଣୀର ଛବି ବହିରୁ ଆକାର ପଦ ପଢ଼ିବାର ଶିଖିବା। ପିଲାମାନେ ଆମେ ଅବନା ପଦ ପଢ଼ିଲେ ଲେଖିଲେ ଆଜି ଆମେ ଆକାର ଶିଖିବା। କ'ଣ ଶିଖିବା? ଆକାର ଦେଖ, ଆକାର ବନା, ଆକାର ଆକାର ମାନେ ଖାଲି ଗାରଟି ଦେବା। ଦେଖ, କ ମିଶାଣ ଆ କ ଆକାରେ କା, ସେହିପରି ଖ ମିଶାଣ ଆ ଖ ଆକାରେ ଖା। ସେହିପରି ଦେଲା, ଦେଖ ଆମକୁ ଗ ଆକାରେ ଗା, ଘ ଆକାରେ ଘା, ଚ ଆକାରେ ଚା, ଛ ଆକାରେ ଛା, ଜ ଆକାରେ ଯା, ଝ ଆକାରେ ଝା, ତ ଆକାରେ ଟା, ଠ ଆକାରେ ଠା, ଡ ଆକାରେ ଢା, ଢ ଆକାରେ ଢା, ଣ ଆକାରେ ଣା, ତ ଆକାରେ ତା, ଥ ଆକାରେ ଥା, ଦ ଆକାରେ ଦା, ଘ ଆକାରେ ଧା, ନ ଆକାରେ ନା, ଅ ଆକାରେ ପା, ଖ ଆକାରେ ଫା, ଗ ଆକାରେ ବା, ଘ ଆକାରେ ଭା, ମ ଆକାରେ ମା, ଜ ଆକାରେ ଜାମ, ର ଆକାରେ ରା, ଳ ଆକାରେ ଳା, ସ ଆକାରେ ସାମ। ଆମ ତିନୋଟି ସ ପିଲାମାନେ ଆମେ ଜାଣିଛେ, ହଁ, କାଲବ୍ୟ ସ, ମଧ୍ୟ ସ, ନନ୍ତ ସ। ସ ଆକାରେ ସା, ସ ଆକାରେ ସା, ସ ଆକାରେ ସା, ୟା ଆକାରେ ୟା, ଖ୍ୟ ଆକାରେ ଖ୍ୟା, ୟ ଆକାରେ ୟା, ଲ ଆକାରେ ଲା। ଦେଖ ପିଲାମାନେ, ପୁଣି ଗୋଟିଏ ଥର କ ଆକାରେ କା ଡାକି ଦେଉଛି। କ ଆକାରେ କା, ଖ ଆକାରେ ଖା, ଗ ଆକାରେ ଗା, ଘ ଆକାରେ ଘା, ଚ ଆକାରେ ଚା, ଚ ଲେଖିବ ଗାରଟିଏ ଦେବ, ଚ ଆକାରେ ଚା, ଛ ଆକାରେ ଛା, ଜ ଆକାରେ ଝା, ଝ ଆକାରେ ଝା, ଟ ଆକାରେ ଟା, ଠ ଆକାରେ ଠା, ଡ ଆକାରେ ଢାମ, ଢ ଆକାରେ ଢା, ଅଣ ଆକାରେ ଅଣା, ତ ଆକାରେ ତା, ଥ ଆକାରେ ଥା, ଡ ଆକାରେ ଢା, ଢ ଆକାରେ ଢା, ନ ଆକାରେ ନା, ପ ଆକାରେ ପା, ଖ ଆକାରେ ଫା, ବ ଆକାରେ ବା, ଭ ଆକାରେ ଭା, ମ ଆକାରେ ମା, ଜ ଆକାରେ ଜାମ, ର ଆକାରେ ରା, ଳ ଆକାରେ ଳା, ସ ଆକାରେ ସା, ସ ଆକାରେ ସା, ସ ଆକାରେ ସା, ୟ ଆକାରେ ୟା, ତାପରେ ଖ୍ୟ ଆକାରେ ଖ୍ୟା, ୟ ଆକାରେ ୟା, ଲ ଆକାରେ ଲା। ଦେଖ ପିଲାମାନେ, ଆମେ ଆମକୁ କେତୋଟି ଆଜି ପଦ ଦେଇଛି, ସେ ପଦ ଗୁଡ଼ିକୁ ଆଜି ପଢ଼ିବା। ଉପରେ କ'ଣ ଲେଖାଯାଇଛି ଦେଖ ପିଲାମାନେ, ଅବନା ପଦ ଲେଖାଯାଇଛି। ଛ ତ, କ'ଣ ଛ ତ, ତାପରେ ଲେଖିଲା ଛ ତରେ ଆକାର ତା, ଆକାର ଦେଲେ କ'ଣ ହବ, ଆକାର ପଦ ହବ। ଛ ତ ଆକାରେ ତା, ଛତା। ସେପରେ ଦେଲା ଦେଖ, ପର ଅବନା ପଦ ଆମେ ପଢ଼ିଥିଲେ, ପରେ ଆକାର ଦେଲା, ରରେ ଆକାର ଦେଲା, ପ ଆକାରେ ପା, ର ଆକାରେ ରା, ପାରା। ସେପରି ଦେଲା ଦେଖ, କ ଆକାରେ କା, ନ କାନ, ଖ ଆକାରେ ଖା, ଲ ଖାଲ, ଗ ଆକାରେ ଗା, ଲ ଗାଲ, ଘ ଆକାରେ ଘା, ଟ ଘାଟ, ଚ ଆକାରେ ଚା, ଟ ଚାଟ, ଛ ଆକାରେ ଛା, ଟ ଛାଟ, ଜ ଆକାରେ ଯା, ଳ ଜାଳ, ଝ ଆକାରେ ଝା, ଳ ଝାଳ, ଢ ଆକାରେ ଢା, ଲ ଢାଲ, ତ ଆକାରେ ତା, ଳ ତାଳ, ଧ ଆକାରେ ଢା, ନ ଧାନ, ପ ଆକାରେ ପା, ଲ ପାଲ, ଅ ଟ ଆକାରେ ଟା, ଅଟା, ଖ ତ ଆକାରେ ଟା, ଖଟା, କ ତ ଆକାରେ ତା, କତା, ମ ଥ ଆକାରେ ଠା, ମଠା।
ଏପଟ ଦେଲା ଦେଖ ପିଲାମାନେ, ଚ ଆକାରେ ଚା, ର ଆକାରେ ରା, ଚାରା କ'ଣ ହେଲା, ଚର ଆକାରେ ଚା, ରରେ ଆକାରେ ରା, ଚାରା, ର ଆକାରେ ରା, ଜ ଆକାରେ ଯା, ରାଜା, ମ ଆକାରେ ମା, ଆ ମା ଆ, ବ ଆକାରେ ବା, ପ ଆକାରେ ପା, ବାପା। ଆସିଲା ପିଲାମାନେ ତଳେ ଲେଖା ଯାଇଛି ଦେଖ ପଦ ଗୁଡ଼ିକ ପଢ଼ିବା। ସ ଆକାରେ ସା, ହ ସ, ସା ହ ସ, କ'ଣ ହେଲା, ସ ଆକାରେ ସା, ହ ସ, ସା ହ ସ, ସ ଆକାରେ ସା, ସ ନ, ସା ସ ନ, ସ ଆକାରେ ସା, ଧ ନ, ସା ଧ ନ। ପୁଣିଥର ଦେଖ କହିଦେଉଛି, ସ ଆକାରେ ସା, ହ ସ, ସା ହ ସ, ସ ଆକାରେ ସା, ସ ନ, ସା ସ ନ, ସ ରେ ଆକାରେ ସା, ଧ ନ, ସା ଧ ନ, ରେ ଆକାରେ କା, ମ ନା, କା ମ ନା, କ'ଣ ହେଲା, କରେ ଆକାରେ କା, ମ ନ ରେ ଆକାରେ ନା, କା ମ ନା, ବରେ ଆକାରେ ବା, ସୋ ନା, ନରେ ଆକାରେ ନା, ବାସ ନା। ଦେଖ କହୁଛି, ବରେ ଆକାରେ ବା, ସୋ ନ ଆକାରେ ନା, ବାସ ନା, ମ ମ, ତରେ ଆକାରେ ତା, ମ ମ ତା, କ'ଣ ହେଲା, ମ ମ ତା। ସେପଟ ଦେଲ ଦେଖ, ଉ ପ, ପ ଆକାରେ ବାସ, ଉପ ବାସ, ଉ ପ, ପ ଆକାରେ ବାସ, ଉପ ବାସ, ରରେ ଆକାରେ ରା, ମ ନରେ ଆକାରେ ନାଥ, ରାମ ନାଥ। ଦେଖ, ରରେ ଆକାରେ ରା, ମ ନ ଆକାରେ ନାଥ, ରାମ ନାଥ। ବରେ ଆକାରେ ବା, ଇ ଗୋ ନ, ବା ଇ ଗଣ, ବାଇ ଗଣ। ମରେ ଆକାରେ ମା, ଘ ମା, ମରେ ଆକାରେ ମାସ, ମାଘ ମାସ। ବରେ ଆକାରେ ବା, ର ମରେ ଆକାରେ ମାସ, ବାର ମାସ। ବରେ ଆକାରେ ବା, ର ମ ଜରେ ଆକାରେ ଯା, ବାର ମଜା, ବାର ମଜା। ଦେଖ ପଦ ଗୁଡ଼ିକ ପୁଣି ଗୋଟିଏ ଥର କହିଦେଉଛି, କାନ, ଖାଲ, ଗାଲ, ଘାଟ, ଚାଟ, ଛାଟ, ଜାଳ, ଝାଳ, ଢାଳ, ତାଳ, ଧାନ, ପାଲ, ଅଟା, ଖଟା, କତା, ମଠା, ଚାରା, ରାଜା, ମା, ବାପା, ସାହସ, ଶାସନ, ସାଧନ, କାମନା, ବାସନା, ମମତା, ଉପବାସ, ରାମନାଥ, ବାଇଗଣ, ମାଘ ମାସ, ବାର ମାସ, ବାର ମଜା। ପିଲାମାନେ ପଦ ଗୁଡ଼ିକୁ ପଢ଼ ଏବଂ ଖାତାରେ ଲେଖ। ଧନ୍ୟବାଦ।